ବିପଦ ଆଣିଲା ବର୍ଷା, ଫୁଲୁଛି ନଦୀ, ବଢ଼ୁଛି ବିପଦ। ଉବୁଡୁବୁ ସହର ଠୁକା ହୀରାକୁଦ ଜଳଭଣ୍ଡାରରୁ ଚଉତିରିଶଟି ଗେଟ୍ ଦେଇ ମହାନଦୀରେ ମାତ୍ରାଧିକ ବନ୍ୟାଜଳ ପ୍ରବେଶ କରୁଛି। ଆସନ୍ତାକାଲି ସକାଳ ସୁଦ୍ଧା ମହାନଦୀରେ 10 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେବା ଆଶଙ୍କା ସୃଷ୍ଟି କରିଛି। ମୁଣ୍ଡଳି ଦେଇ ମହାନଦୀରେ 5,69,390 କ୍ୟୁସେକ୍ ଜଳ ଏବଂ ଯୋବ୍ରା ବ୍ୟାରେଜ୍ ଦେଇ 2,52,237 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସେହିପରି ନରାଜ ଦେଇ କାଠଯୋଡ଼ି ନଦୀରେ 2,81,389 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ସେପଟେ ବନ୍ୟାଜଳ ବୃଦ୍ଧି ପାଇବା କାରଣରୁ କାଠଯୋଡ଼ି ନଦୀକୂଳ ଅଞ୍ଚଳରେ ଥିବା ବସ୍ତିଗୁଡ଼ିକ ଉପରେ ନଜର ରଖାଯିବା ସହ ଆଲର୍ଟ କରାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଆଶ୍ରୟସ୍ଥଳ କିମ୍ବା ଉପରମୁଣ୍ଡକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ମେୟର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସହରରେ ବନ୍ୟା ସ୍ଥିତି, ସହରର ଛୋଟ ବଡ଼ ନାଳ ସବୁ ପୂରିଗଲାଣି, ତଳିଆ ଅଞ୍ଚଳରେ ମଧ୍ୟ ବର୍ଷା ପାଣି ଜମି ରହିଛି। ଏଭଳି ପରିସ୍ଥିତିର ମୁକାବିଲା ପାଇଁ କଟକ ମେୟର, କମିଶନର, ଜାଇକା ଅଧିକାରୀ ନିଜେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପରିଦର୍ଶନ କରିଛନ୍ତି। କଟକ ନିୟନ୍ତ୍ରଣ ଭିତରେ ଅଛି। ଏଇ ଯେଉଁ ଭୟଙ୍କର ବନ୍ୟା ଆସୁଛି ବା ବର୍ଷାର ଯେଉଁ ମାନେ ପ୍ରକ୍ରିୟା ବଢ଼ିବାରେ ଲାଗିଛି, ବଡ଼ ସମ୍ଭାବନା ବର୍ଷାର ଅଛି ଆଜି ଓହଳ ଆଜିକାଲି ଭିତରେ, ଆକୁ କଟକ ମୁକାବିଲା କରିପାରିବ। କଟକ ଜଳବନ୍ଦୀ ଏମିତି ଗୋଟେ ମାନେ ଅଚଳ ଅବସ୍ଥାକୁ ଯିବ ନାହିଁ। ସେଥିପାଇଁ 250 ଉର୍ଦ୍ଧ ଆମର ଲାଗିଛି ଜେନେରେଟର ଲାଗିଛି, ପମ୍ପ ସେଟ୍, ଏବଂ 20ରୁ ଉର୍ଦ୍ଧ ହେଉଛି ବଲ୍ବ ପମ୍ପ, ଆଉ 30ରୁ ଉପରେ ହେଉଛି ବର୍ତ୍ତମାନ ଫାୟାର ବ୍ରିଗେଡ୍, ଯାହାକୁ ଦମକଳ କେନ୍ଦ୍ର, ସମସ୍ତେ ନିୟୋଜିତ ଅଛନ୍ତି ଆଉ ସମସ୍ତେ ଆଲର୍ଟ ଅଛନ୍ତି। ସହର ଭିତରେ ଥିବା ମୁଖ୍ୟ କେନାଲ ବଜ୍ରକବାଟି ରୋଡ଼ରେ ବକ୍ସ ଡ୍ରେନ୍, ଖାନଗରରେ ନଦୀକୁ ଥିବା କ୍ଲିୟରାନ୍ସ ପଏଣ୍ଟ ଏବଂ ମାତୃଭବନରେ ଥିବା ମୁଖ୍ୟ ନଳାର କ୍ଲିୟରାନ୍ସ ପଏଣ୍ଟକୁ ବୁଲିଛନ୍ତି ମେୟର ଏବଂ କମିଶନର। ଯେଉଁଠି ଆବଶ୍ୟକ ପଡ଼ୁଛି କେନାଲର ଗେଟ୍ ଖୋଲାଯାଇଛି, ବର୍ଷା ଜଳ ନିଷ୍କାସନରେ କୌଣସି ବାଧା ସୃଷ୍ଟି ହୋଇନାହିଁ। ସହରରେ ଏବେ 250 ପମ୍ପ ଲାଗି ଜଳ ନିଷ୍କାସନ କରାଯାଉଛି, ସେଥିରୁ 20ଟି ଅତି ଉଚ୍ଚ କ୍ଷମତା ସମ୍ପନ୍ନ ଭଲ୍ଭୋ ପମ୍ପ ରହିଛି। ଅଗ୍ନିଶମର 30 ପମ୍ପ ମଧ୍ୟ ଲାଗିଥିବା କହିଛନ୍ତି ସିଏମ୍ସି କମିଶନର। ୱାଟର ଲଗିଂ ସମସ୍ୟା ନର୍ମାଲ ପାୱାର ମୋଟର ଯେମିତି ଆମେ ୟୁଜ୍ କରି କରୁଛୁ ସେଇଟାରେ କଣ୍ଟିନ୍ୟୁ ହେବ, ଦେର୍ ୱିଲ୍ ନଟ୍ ବି ଏନି ପ୍ରୋବ୍ଲେମ୍। ଯଦି ଆମକୁ ରିଭର ପାଣି ଅଧିକା ଯଦି ଆମକୁ ହୀରାକୁଦରୁ ଛାଡ଼ିବାକୁ ରହିବ ଆଣ୍ଡ ସେ ଆସିବ, ସେ ଆସେସମେଣ୍ଟ ଦେଖିବାର ଅଛି। ଆଜ୍ ଅଫ୍ ନୋ ୱି ଆର୍ ଭେରି ୱେଲ୍ ବିଲୋ ଦ ଡେଞ୍ଜର ମାର୍କ। ବହୁତ ଯଦି କାହା ନୋ ଆକ୍ଚୁଆଲି ଯଦି ଡେଞ୍ଜର ମାର୍କକୁ ପାଖରେ ଆମେ ଯାଉଛୁ 40%, 50% ହେଲେ ବି ଆମେ ହିଁ ନିଜେ କହିବୁ, ସୋ ଦ୍ୟାଟ୍ କି କାହାର କିଛି ଅସୁବିଧା ନା ହଉ, ବଟ୍ ଆଜ୍ ଅଫ୍ ନୋ କିଛି ଇସ୍ୟୁ ନାହିଁ, ଦେର୍ ଇଜ୍ ନୋ ପ୍ରୋବ୍ଲେମ୍, ୱାଟର୍ ଡିସ୍ଚାର୍ଜ ଇଜ୍ ସ୍ମୁଥ୍। ସେପଟେ ସୁଦୃଶ ଲଘୁଚାପ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଏହା ଦୀଘାରୁ ଦକ୍ଷିଣ ପୂର୍ବ ଦିଗରେ 10 କିଲୋମିଟର ଏବଂ ବାଲେଶ୍ୱରଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 90 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଅବପାତ ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ନୂଆପଡ଼ା, ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ଅନୁଗୁଳ ଏବଂ ସୁନ୍ଦରଗଡ଼। ସେହିପରି 19 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସକ୍ରିୟ ଅବପାତ ପ୍ରଭାବରେ ଓଡ଼ିଶାର ସମସ୍ତ ବନ୍ଦର, ଗୋପାଳପୁର, ପୁରୀ, ପାରାଦୀପ ଏବଂ ଧାମରା ପାଇଁ ବିପଦ ସଂକେତ 3 ଜାରି କରାଯାଇଛି। କାଲକା ୱେଲମାର୍କ ଲୋ ପ୍ରେସର ଏରିଆ ଆଜ ସୁବେ ଡିପ୍ରେସନ ବା ଅବପାତ ମେ ରୂପ ଲିଆ ହେ। ଇସ୍କା ଲୋକେସନ ଅଭି ଦୀଘା କା ପାସ ହେ, ତୋ ଇସ୍କା ପ୍ରଭାବ ମେ ଅଭି ଆମର ଅଗଲା 24 ଆୱର୍ସ ମେ ବି ହେଭି ଟୁ ଭେରି ହେଭି ରେନଫଲ, ଏକ୍ସଟ୍ରିମଲି ହେଭି ରେନଫଲ ବି ଏକ ଦୋ ଜାଗା ମେ ହୋନେ କା ଚାନ୍ସେସ ହେ। ମେନଲି ଆଜ ୱେଷ୍ଟର୍ନ ଓଡ଼ିଶା କା ଡିଷ୍ଟ୍ରିକ୍ସ ମେ ରେନଫଲ ଇଣ୍ଟେନ୍ସିଟି ଜ୍ୟାଦା ରହେନେ କା ଚାନ୍ସେସ ହେ, ବଟ ସଭି ଡିଷ୍ଟ୍ରିକ୍ସ ମେ ଆମରା ହେଭି ଟୁ ରେଭି ହେଭି ଟୁ ଭେରି ହେଭି ରେନଫଲ ହୋନେ କା ଚାନ୍ସେସ ହେ। ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ଝଡ଼ ପବନ ଘଣ୍ଟା ପ୍ରତି 45-55 କିଲୋମିଟର ସହ ସର୍ବାଧିକ 65 କିଲୋମିଟର ଯାଏଁ ରହିବ। ସମୁଦ୍ର ଅଶାନ୍ତ ରହିବା ସହ 4-6 ମିଟର ଉଚ୍ଚ ଜୁଆର ଆସିବ, ତେଣୁ ମତ୍ସ୍ୟଜୀବୀଙ୍କୁ 15 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବା ପାଇଁ ମନା ହୋଇଛି। ଉପର ମହାନଦୀ, ତଳ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।